ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଦେଖିପାରୁଥିବେ ଏଠି ଦୁଇଟା ହର୍ନ ଲାଗିଛି, ଆଉ ହେଉଛି ଆଗକୁ ବି ହର୍ନ ଲାଗିଛି। ଚାଲନ୍ତୁ ଫାଷ୍ଟ ଯେଉଁ ହେଉଛି ଆମର ଫର୍ମାଲିଟିଟା ଟିକେ ପୁରା କରିନେବା। ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଫ୍ରେଣ୍ଡସ୍, ଜଲ୍ଦି ଯେତେ ଜଲ୍ଦି ପାରୁଛନ୍ତି ସବସ୍କ୍ରାଇବ୍ଟା କରିନିଅନ୍ତୁ, କାହିଁକିନା ସବସ୍କ୍ରାଇବ୍ କରିବା ଫ୍ରି ଅଛି। ଆଉ ହେଉଛି ଯେତେ ପାରିବେ ସେତେ ସେୟାର କରନ୍ତୁ। ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଆଜି ପର୍ଯ୍ୟନ୍ତ ଏତେ ଦିନ ପର୍ଯ୍ୟନ୍ତ ଧରିକି ଆପଣମାନେ ସପୋର୍ଟ କଲେ, ଆହୁରି ସପୋର୍ଟ କରନ୍ତୁ। ଏ ଫ୍ୟାମିଲିକୁ ଗୋଟେ ବଡ଼ ଫ୍ୟାମିଲି କ୍ରିଏଟ୍ କରିବା ଆଶାରେ ଆମେ ଅଛୁ। ତ ଆପଣମାନେ ସମସ୍ତେ ସହଯୋଗ କଲେ ଏହା ହିଁ ସମ୍ଭବ। ଏକୁଟିଆ ଦ୍ୱାରା ଏକା ଏସବୁ ଜିନିଷ କିଛି ସମ୍ଭବ ନୁହଁ। ତ ଆପଣମାନେ ଯେତେରୁ ଯେତେ ପାରୁଛନ୍ତି ସେୟାର କରନ୍ତୁ, ସପୋର୍ଟ କରନ୍ତୁ ଆମକୁ। ଆଉ କିଛି ସଜେଷ୍ଟ କରିବାର ଅଛି ତ ଫ୍ରେଣ୍ଡସ୍, କମେଣ୍ଟ ସେକ୍ସନରେ ଜଣେଇବେ ନିହାତି। କି କିଛି ଯଦି ପଚାରିବାର ଅଛି, କି ଏନେ ହଉ ଯଦି କିଛି ଆପଣଙ୍କୁ ଜାଣିବାର ଅଛି ୟା ଫେର୍ କୁଛ ବି, ତ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଦେଖିପାରୁଥିବେ ଇଏ ଏଇଟା ଦିଏ ସେଠି ଗୋଟେ ଟପ୍ ଥିଲା, ଦେନ୍ ଏଇଟା ଆକ୍ଚୁଆଲି ସତ କଥା କହୁଛି ଫ୍ରେଣ୍ଡ, ଏଠି ଛଅଟା ଟପ୍ ଲାଗିଥିଲା। 15 ଇଞ୍ଚର, 2-12 ଇଞ୍ଚର, 4 ଟପ୍ ଲାଗିଥିଲା। ଆଉ ଏ ପ୍ରୋଗ୍ରାମ୍ଟା ଏମିତି ଚାଲିବ ଯେମିତି ଆପଣ ଦେଖୁଛନ୍ତି, ନାମ ସଂକୀର୍ତ୍ତନ ଏମିତି ଦିନ ସାରା ଆଜି ଚାଲିବାର ଅଛି। ଦେନ୍ ହେଉଛି କ'ଣ, ରାତିରେ ହେଉଛି ଆପଣ ପ୍ରବଚନ ଟିକେ ହେବାର ଅଛି। ତ ଏତିକି କାମ, ବାସ୍ ବେଶୀ ବଡ଼ କାମ ନୁହଁ, ଏଇଟା ଛୋଟ ମୋଟ କାମ। ତ ଏଥିରେ ଯାହା ହେଇଛି, ଆଉ ଆପଣ ଫାଷ୍ଟ ଭିଡ଼ିଓଟାକୁ ପୁରା ଦେଖିନିଅନ୍ତୁ, ଆଉ ପୁରା ନ ଦେଖିଲା ପର୍ଯ୍ୟନ୍ତ ଜଣାପଡ଼ିବନି, କାହିଁକିନା ଇଏ ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓ ଅଛି। ଏକା ତ ଦିନ ପ୍ରୋଗ୍ରାମ୍ ଭିଡ଼ିଓ, ତ ରାତି ପ୍ରୋଗ୍ରାମ୍ ଭିଡ଼ିଓ ଲାଷ୍ଟକୁ ଅଛି। ତ ଆପଣ ପୁରା ଦେଖନ୍ତୁ ଯଦି କେତେବେଳେ କେଉଁ ଟାଇପ୍ର ପ୍ରୋଗ୍ରାମ୍ ଚାଲିଥିଲା। ଆଜି
जिला मैं कभी नहीं होऊंगा अपनी पूरी जिंदगी में जितना इसमें जिला हूं। मुझे चाहिए ही चाहिए, तो लाइक मारो। और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है।